ନାଟା ତାହେଲେ ମିନା। ସାର୍ ଆପଣ ଦେ ଭଲ ନାଚିଲ ସତେ ଯେମିତି ଗୋଟା ଆଞ୍ଜା ସ୍ୱର୍ଗର ଅପସରୀ। ସାର୍ ଏତେଟା ଦେ ଭଲକୁ ଭଲ କହିବାଟା କ'ଣ ଭୁଲ? ସାର୍ କିଛି କାମ ଥିଲା। କାମ ନଥିଲେ କେ କ'ଣ କେବେ କାହା ପାଖକୁ ଆସେ? ସାର୍ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ମେକଅପ୍ ଆଉ କଷ୍ଟ୍ୟୁମ୍ଟା ଚେଞ୍ଜ କରିକି ଆସେ, କଥା ହେବା। ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ସେଇ ମିନା ହୋଇନଥିବ। ମୁଁ ତୁମକୁ କହିବି କ'ଣ ମାନେ ଦେ ବୁଝିପାରୁନୁ? ଏତେ ପାଠ ପଢ଼ିଛ, ମଡ଼ର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନୁ? ନାଇଁ ଦେ ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ। ସେଇ ବଦଗୁଣଟି ହେଲା ଆଇ ଲଭ୍ ୟୁ, ମାନେ ମୁଁ ତୁମକୁ ଭଲ ପାଏ।